କିଛିଦିନ ପୂର୍ବରୁ ପୂର୍ଣ୍ଣବାବୁ ରାତିରେ ନିଦ ନ ହେବା ସହିତ ଭଲ ଭାବରେ ଭୋକ ନ ହେବା ଭଳି ଅନୁଭବ କଲେ। ଏହା ସହିତ ତାଙ୍କର ଗୋଡ଼ ହାତ ଫୁଲିବାରୁ ଆଉ ଅବହେଳା ନକରି ସେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଲେ। ପରୀକ୍ଷା ପରେ ତାଙ୍କର କିଡ଼ନୀ ଭଲ ଭାବରେ କାମ କରୁନାହିଁ ବୋଲି ଜଣାପଡ଼ିଥିଲା। ଠିକ୍ ସମୟରେ ଚିକିତ୍ସା କରାଯିବାରୁ ସେ ବର୍ତ୍ତମାନ ଆମ ସମସ୍ତଙ୍କ ଭଳି ଏକ ସାଧାରଣ ଜୀବନ ଅତିବାହିତ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ପ୍ରକୃତରେ କିଡ଼ନୀ କ'ଣ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ? ଆଜ୍ଞା ହଁ, କିଡ଼ନୀ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସାଧାରଣ ଭାଷାରେ କହିବାକୁ ଗଲେ ଏହା ଆମ ଶରୀରରେ ଏକ ଫିଲ୍ଟର ବା ଚାଲୁଣି ଭଳି କାମ କରିଥାଏ। ଏହାଛଡ଼ା କିଡ଼ନୀ ରକ୍ତଚାପକୁ ନିୟନ୍ତ୍ରଣ କରିବା ସହିତ ଆମ ଜଳୀୟ ଅଂଶକୁ ମଧ୍ୟ ଠିକ୍ ଭାବରେ ନିୟନ୍ତ୍ରଣ କରିଥାଏ। ତେବେ ପ୍ରଥମେ ଆସନ୍ତୁ ଡାକ୍ତରଙ୍କଠାରୁ ଜାଣିନେବା ଆମ ଭିତରୁ କେଉଁମାନଙ୍କୁ କିଡ଼ନୀ ସମସ୍ୟା ଦେଖାଦେବାର ଆଶଙ୍କା ଅଧିକ ରହିଛି। କିଡ଼ନୀ ସମସ୍ୟା ଅନେକ ପ୍ରକାରର ଅଛି। ଆଜିକାଲି ଯୁଗରେ ଆମର ମ୍ୟାକ୍ସିମମ୍ କିଡ଼ନୀ ସମସ୍ୟା ହେଉଛି ବ୍ଲଡ଼ ପ୍ରେସରରୁ ଆଉ ଡାଇବେଟିସ୍ରୁ। ଆଉ କିଡ଼ନୀ ଜନିତ ରୋଗ ନେଫ୍ରାଇଟିସ୍, ପରିସ୍ରା ଇନଫେକ୍ସନ୍, ଆଉ କେଉଁଠି ଷ୍ଟୋନ୍ ଡିଜିଜ୍ ରହିଛି ବା ପଥର ଡିଜିଜ୍ ରହିଛି, ଏସବୁଥିପାଇଁ କିଡ଼ନୀ ଡିଜିଜ୍ ହୋଇପାରେ। ବର୍ତ୍ତମାନ ମ୍ୟାକ୍ସିମମ୍ ଡାଇବେଟିସ୍ ଯୋଗୁଁ କିଡ଼ନୀ ଡିଜିଜ୍ ହେଉଛି, ସେଇଟା ତା'ର ଭାଗ 50-60% ଡାଇବେଟିସ୍ ଜନିତ କିଡ଼ନୀ ରୋଗ ହେଉଛି। ବ୍ଲଡ଼ ପ୍ରେସରରୁ କିଡ଼ନୀ ରୋଗ ହେଉଛି, କିଡ଼ନୀ ଫେଲ୍ୟୁର୍ ହେଉଛି, ନେଫ୍ରାଇଟିସ୍ ବେମାରୀ, ଷ୍ଟୋନ୍ ବେମାରୀ, କ୍ୟାନ୍ସର ବେମାରୀ, ଏସବୁ କାରଣରୁ ବି କିଡ଼ନୀ ଡିଜିଜ୍ ହୋଇପାରେ। ଜାଣିଲେ ତ କେଉଁମାନଙ୍କର କିଡ଼ନୀ ସମସ୍ୟା ଦେଖାଦେବାର ଆଶଙ୍କା ଅଧିକ ରହିଛି? ତେବେ ଯଦି ଆପଣଙ୍କ ଗୋଡ଼ ହାତ ଫୁଲୁଛି, ରକ୍ତଚାପ ଅଧିକ ରହୁଛି, ଡାଇବେଟିସ୍ ମଧ୍ୟ ନିୟନ୍ତ୍ରଣରେ ରହୁନାହିଁ, ଓଜନ ବଢ଼ିବା ଭଳି ଅନୁଭବ ହେଉଛି, ପରିସ୍ରା କମ୍ ହେଉଛି, ଏହା ସହିତ ଠିକ୍ ଭାବରେ ଭୋକ ହେଉନାହିଁ, ବାରମ୍ବାର ବାନ୍ତି ହେଉଛି, ଦେହ ହାତ କୁଣ୍ଡାଇ ହେଉଛି ଏବଂ ରାତିରେ ଭଲ ଭାବରେ ନିଦ ହେଉନାହିଁ, ତେବେ ଆଉ ଡେରି ନକରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶରେ ପରୀକ୍ଷା କରାଇ ନିଅନ୍ତୁ। କିଡ଼ନୀ ସମସ୍ୟା ଜାଣିବା ପାଇଁ ସାଧାରଣତଃ ପରିସ୍ରା ପରୀକ୍ଷା ସହିତ TLC, DC ହିମୋଗ୍ଲୋବିନ୍, ୟୁରିଆ କ୍ରିଏଟିନିନ୍ ପରୀକ୍ଷା ଦେବାକୁ ପଡ଼ିଥାଏ। ଆବଶ୍ୟକ ପଡ଼ିଲେ କେତେକ ରୋଗୀଙ୍କର ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ୍ ଓ MRI ପରୀକ୍ଷା କରିବାକୁ ଡାକ୍ତର ପରାମର୍ଶ ଦେଇଥାନ୍ତି। ଏହିସବୁ ରିପୋର୍ଟ ଆସିଲା ପରେ ଚିକିତ୍ସା ଆରମ୍ଭ କରାଯାଇଥାଏ। ତେବେ କିଡ଼ନୀ ରୋଗ ପାଇଁ କ'ଣ ରହିଛି ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି, ଆସନ୍ତୁ ଜାଣିନେବା ବିଶେଷଜ୍ଞଙ୍କଠାରୁ। କିଡ଼ନୀର ଆମକୁ ଦୁଇ ପ୍ରକାର ଟ୍ରିଟମେଣ୍ଟ ବ୍ୟବହାର କରାଯାଏ। ଗୋଟେ ହେଲା କଞ୍ଜରି ଟ୍ରିଟମେଣ୍ଟ, ମାନେ ସାଧାରଣ ଭାବରେ ଚିକିତ୍ସା କରାଯିବ, ଆଉ ଗୋଟେ ହେଲା ଆଗ୍ରେସିଭ୍ ଟ୍ରିଟମେଣ୍ଟ, ମାନେ ଅତି ବଡ଼ ଧରଣର ଚିକିତ୍ସା। କଞ୍ଜରି ଟ୍ରିଟମେଣ୍ଟ ଜଣଙ୍କର ଧରନ୍ତୁ ଡାଇବେଟିସ୍ ଅଛି, ତେବେ ତା'ର ଡାଇବେଟିସ୍ ମେଡ଼ିସିନ୍ ବା ଇନ୍ସୁଲିନ୍ ଦିଆଯିବ ଯାହାର ରିକ୍ୱାରମେଣ୍ଟ ଅନୁସାରେ। ତା ବ୍ୟତୀତ ତା'ର ବାନ୍ତି ହେଉଛି ବାନ୍ତି ବଟିକା, ରକ୍ତହୀନତା ଅଛି ରକ୍ତହୀନ ବଟିକା, ବ୍ଲଡ଼ ପ୍ରେସର ଅଛି ବ୍ଲଡ଼ ପ୍ରେସର ବଟିକା, ଏସବୁ କଞ୍ଜରେଟିଭ୍ ଟ୍ରିଟମେଣ୍ଟ ଦିଆଯିବ। ଗୋଡ଼ ଫୁଲି ଯାଇଛି ଫୁଲା ବଟିକା, ଆଉ ତା'ର ଅଭାବ ପ୍ରୋଟିନ୍ ପାଇଁ ରେଷ୍ଟ୍ରିକ୍ସନ୍ ଦରକାର, ଫୁଲା ହେଇଛି ଫୁଲା ବଟିକା, ଇଏ ହେଲା ଏହି ପ୍ରକାର ଭାବରେ ଆମେ ତାକୁ କଞ୍ଜରେଟିଭ୍ ଟ୍ରିଟମେଣ୍ଟ ବା ସାଧାରଣ ଚିକିତ୍ସା କହୁ। ଆଗ୍ରେସିଭ୍ ଟ୍ରିଟମେଣ୍ଟ ମାନେ ଜଣଙ୍କର କିଡ଼ନୀ ଫେଲୁଅର୍ ହୋଇଯାଇଛି, ତେବେ ତା'ର କିଡ଼ନୀ ଫେଲୁଅର୍ ପାଇଁ ଆମେ ତାକୁ କୃତ୍ରିମ କିଡ଼ନୀ ବା ଡାଇଲିସିସ୍ରେ ବଞ୍ଚିବାକୁ କହିବୁ। ଧର ଲୋକର ସାଥିସାଥି କିଡ଼ନୀ ଫେଲୁଅର୍ ହେଇଛି, ସେ ଗୋଟାଏ ହଉ, ଦୁଇଟା ହଉ, ପାଞ୍ଚଟା ହଉ, ଡାଇଲିସିସ୍ ପାଇକି ସେ ଭଲ ହେଇଗଲା। ଧର ଗୋଟେ ଜଣେ ପେସେଣ୍ଟ ଡାଇରିଆ ହେଇଛି, ଡାଇରିଆ ଜନିତ କିଡ଼ନୀ ଫେଲୁଅର୍ ହେଉଛି, ଜଣଙ୍କର ମ୍ୟାଲେରିଆ ହେଉଛି, ମ୍ୟାଲେରିଆ ଜନିତ କିଡ଼ନୀ ଫେଲୁଅର୍ ହେଉଛି, ଏହାକୁ ଆମେ ସାଧାରଣ ଭାବରେ ସାଥିସାଥି କିଡ଼ନୀ ଫେଲୁଅର୍ ବା ଆକ୍ୟୁଟ୍ କିଡ଼ନୀ ଫେଲୁଅର୍ କହୁଛୁ। ଏମାନେ କୃତ୍ରିମ କିଡ଼ନୀ ବା ଡାଇଲିସିସ୍ରେ 5-7 ଡାଇଲିସିସ୍ ହେଲା, କାହାର 2-3 ଡାଇଲିସିସ୍ ହେଲା, ଏମାନେ ପୁରା ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଯିବେ, ତାଙ୍କର ଆଉ ସେକେଣ୍ଡ ଟାଇମ୍ ଡାକ୍ତରଖାନାକୁ ଆସିବା ଦରକାର ପଡ଼ିବ ନାହିଁ। କିନ୍ତୁ ଯେଉଁମାନଙ୍କ ଧରନ୍ତୁ ବ୍ଲଡ଼ ପ୍ରେସର ହେଉ କି ହାଇପରଟେନସନ୍ ହେଉ, ଡାଇବେଟିସ୍ ହେଉ କି ଅନ୍ୟ କିଡ଼ନୀ ଡିଜିଜ୍ ଯୋଗୁଁ ତାଙ୍କ କିଡ଼ନୀ ଫେଲୁଅର୍ ହେଉ, ସେମାନଙ୍କର ଯେଉଁ କିଡ଼ନୀ ଫେଲୁଅର୍ ହେବ ତାକୁ ଆମେ କହୁଛୁ କ୍ରନିକ୍ କିଡ଼ନୀ ଫେଲୁଅର୍। କ୍ରନିକ୍ କିଡ଼ନୀ ଫେଲୁଅର୍ ମାନଙ୍କର ସବୁ ମେଣ୍ଟେନାନ୍ସ ଡାଇଲିସିସ୍ ଦରକାର, ସପ୍ତାହକୁ 2 ଥର
କାହାର ସପ୍ତାହକୁ ତିନିଥର ଡାଇଲିସିସ୍ ଦରକାର। କିଡ଼ନୀ ଡାଇଲିସିସ୍ ହେଲା ଟେମ୍ପରାରୀ ମେଥଡ୍ ବଞ୍ଚିବା ପାଇଁ, କିନ୍ତୁ ପରମାନେଣ୍ଟ ମେଥଡ୍ ଯେହେତୁ କିଡ଼ନୀ କାମ କରୁନି, ପରମାନେଣ୍ଟ ମେଥଡ୍ ହେଲା ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ବା କିଡ଼ନୀକୁ ରୋପଣ କରିବା। କିଡ଼ନୀ ରୋପଣ ଦ୍ୱାରା ତାର କିଡ଼ନୀ ନୂଆ କିଡ଼ନୀ ଲାଗିଲା, ନୂଆ କିଡ଼ନୀ ଲାଗିଲା ହେଲେ ନୂଆ କିଡ଼ନୀ ତାର ଭଲ ରୂପେ ଫଙ୍କସନ୍ କଲା, ଫଙ୍କସନ୍ କଲା ପରେ ସେ ତାର ନୂଆ ଜୀବନ ପାଇଲା। ତେଣୁକରି ତାର ଆଉ ମେସିନ୍ ସହିତ ଡାଇଲିସ ସହିତ କି ବେଶୀ ମେଡ଼ିକେସନ୍ ସହିତ ବି ସମ୍ପର୍କ ନାହିଁ, ତଥାପି ତାକୁ କିଛିଟା ମେଡ଼ିସିନ୍ ଖାଇବାକୁ ପଡ଼ିବ ଯେମିତି କିଡ଼ନୀଟା ରିଜେକ୍ସନ୍ ନ ହୋଇଯାଉ। ଯେଉଁ ରୋଗୀମାନଙ୍କର କିଡ଼ନୀ ଭଲ ଭାବରେ କାମ କରେ ନାହିଁ ସେମାନଙ୍କୁ ସାଧାରଣତଃ ଡାଇଲିସିସ୍ ସାହାଯ୍ୟରେ ରକ୍ତ ସଫା କରିବାକୁ ପଡ଼ିଥାଏ, ଯାହାଫଳରେ ରୋଗୀ ଅନେକ ସମୟ ପର୍ଯ୍ୟନ୍ତ ଏକ ସାଧାରଣ ଜୀବନ ଅତିବାହିତ କରିପାରିବେ। ଡାଇଲିସ ପେସେଣ୍ଟ ମାନଙ୍କ ପାଇଁ ଖାଦ୍ୟପେୟରେ ପୁରାପୁରି କଣ୍ଟ୍ରୋଲ ରହିଛି। କ'ଣ କଣ୍ଟ୍ରୋଲ ରହିଛି? ତାଙ୍କ ପାଣି ପିଇବାରେ କଣ୍ଟ୍ରୋଲ, କାରଣ ତାଙ୍କ ପରିସ୍ରା ଭଲ ହେଉନି ତ ପାଣି କମ୍ ପିଇବେ। ତାଙ୍କୁ ବେଶୀ ଲୁଣ ଖାଇପାରିବେନି, କାହିଁକିନା ଦେହରେ ଲୁଣ ଭାଗ ବଢ଼ିଗଲେ ତାଙ୍କର ବ୍ଲଡ଼ ପ୍ରେସର ବଢ଼ିବ, ତାପରେ ସେଇଟା ପାଣି ବି ଟାଣିକି ଦେହରେ ରଖିବ, ଯାହାଫଳରେ ସେ କ୍ଷତି କରିବ। ତା ଲୁଣରେ କଣ୍ଟ୍ରୋଲ, ପାଣିରେ କଣ୍ଟ୍ରୋଲ, ମାଛ ମାଂସ ଅଣ୍ଡା ହେଭି ଖାଇପାରିବନି, କାଲକୁଲେଟେଡ଼ ଡୋଜ୍ରେ ଖାଇବ। ଫଳ ପଇଡ଼ ବି ବେଶୀ ଖାଇପାରିବନି, ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତେଣୁ ତାକୁ ଡେଫିନେଟଲି ଗୋଟେ ସିଡ୍ୟୁଲ ଲାଇଫ୍ ମେଣ୍ଟେନ୍ କରିବାକୁ ପଡ଼ିବ। ସିଡ୍ୟୁଲ ଲାଇଫ୍ ମେଣ୍ଟେନ୍ କଲେ ତା କିଡ଼ନୀର ଇମ୍ପ୍ରୁଭମେଣ୍ଟ ରହିବ ଆଉ ସେ ଭଲରେ ରହିପାରିବ। ମେଡ଼ିକେସନ୍, ବ୍ଲଡ଼ ପ୍ରେସର ମେଡ଼ିସିନ୍ କି ଅନ୍ୟାନ୍ୟ ଭିଟାମିନ୍ ମେଡ଼ିସିନ୍ କି ଆଇରନ୍ ମେଡ଼ିସିନ୍ ଯେଉଁ ସବୁ ଦିଆହେଉଛି ତାକୁ ଠିକ୍ ମତେ ସେ ଖାଇବ, ତେବେ ସେ ଭଲ ରୂପେ ମେଣ୍ଟେନ୍ ହୋଇପାରିବ, ପ୍ଲସ୍ ବେଶୀ ଦିନ ବି ବଞ୍ଚିପାରିବ। ଡାଇଲିସିସ୍ ହେଉ ବା କିଡ଼ନୀ ରିପ୍ଲେସ୍ କରିବା ହେଉ, ଏହାସବୁ ଅତ୍ୟନ୍ତ ବ୍ୟୟବହୁଳ ଚିକିତ୍ସା ପଦ୍ଧତି। ତେବେ କିଡ଼ନୀ ରୋଗରେ ପଡ଼ି ଯନ୍ତ୍ରଣା ପାଇବା ଏବଂ ଏକ ବ୍ୟୟବହୁଳ ଚିକିତ୍ସା କରିବା ଅପେକ୍ଷା ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ସବୁବେଳେ ଭଲ। ତେବେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେଲେ ଆମେ ଆମର କିଡ଼ନୀ ଠିକ୍ ରଖିବା ଏବଂ ଆମେ ମଧ୍ୟ ଏକ ସୁସ୍ଥ ଜୀବନ ଅତିବାହିତ କରିପାରିବା ସେ ସମ୍ପର୍କରେ ଆସନ୍ତୁ ଜାଣିନେବା। ସୁସ୍ଥ କିଡ଼ନୀ ପାଇଁ ଆମକୁ ଦୁଇ ତିନିଟା ଆସ୍ପେକ୍ଟରେ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। କ'ଣ ନା, ଆମେ ଧର ପେସେଣ୍ଟର ବ୍ଲଡ଼ ପ୍ରେସର ଅଛି, ତେବେ ଆମେ ବ୍ଲଡ଼ ପ୍ରେସର ମେଡ଼ିସିନ୍ ନ ଖାଇଲେ ଆମେ ସୁସ୍ଥ ରହିପାରିବାନି, ତ ବ୍ଲଡ଼ ପ୍ରେସର ମେଡ଼ିସିନ୍ ଖାଇବା। ପେସେଣ୍ଟର ଡାଇବେଟିସ୍ ଧରନ୍ତୁ ଅଛି, ତା'ର ଡାଇବେଟିସ୍ ଓରାଲ ମେଡ଼ିସିନ୍ ହେଉ କି ଇନ୍ସୁଲିନ୍ ହେଉ, ସେ ବାଟରେ ତାକୁ ଚିକିତ୍ସା କରିବାକୁ ପଡ଼ିବ। ତୃତୀୟରେ ଲୁଣ, ଅନେକ ଲୋକ ବହୁତ ଲୁଣ ଖାଆନ୍ତି, ତ ଲୁଣ ଦ୍ୱାରା ବ୍ଲଡ଼ ପ୍ରେସର ବଢ଼େ, ତେଣୁକରି ବେଶୀ ଲୁଣ ଖାଇବାର ନାହିଁ। ତାପରେ ମାମୁଲି ଲୁଣ ଖାଇବାର ଅଛି। ତାପରେ ପାଣି ବିଷୟରେ ବି ଅନେକ କହନ୍ତି ଯେ ପାଣି କେତେ ଲୋକ କମ୍ ପିଉଛନ୍ତି, କେତେ ଲୋକ ବେଶୀ ପିଉଛନ୍ତି, କିନ୍ତୁ ୟୁଜୁଆଲି ଆମ ପାଣି ଦେହ ପାଇଁ ଦରକାର, ତେଣୁ ପାଣି ତା'ର ରିକ୍ୱାରମେଣ୍ଟ ଅନୁସାରେ ସେ ପାଣି ପିଇବା ଦରକାର। ଆଉ ହେଭି ପ୍ରୋଟିନ୍ ଖାଇଲେ ବି ଭଲ ନୁହେଁ, ମାମୁଲି ପ୍ରୋଟିନ୍ ଖାଇବ, ତେଣୁକରି ଏତିକି ହେଲା ଦରକାର। ପ୍ରିଭେନ୍ସନ୍ ବାବଦରେ, ପ୍ରିଭେନ୍ସନ୍ ମିନ୍ସ ଯଦି ରୋଗ ଅଛି ପ୍ରିଭେନ୍ସନ୍ କରିବ, ରୋଗ ନାହିଁ ମାମୁଲି ଭାବରେ ସେ ଚାଲିଛି ଚାଲିଛି, ତା ପାଇଁ କିଛି ଅସୁବିଧା ହେବ ନାହିଁ। ଏକ ବ୍ୟୟବହୁଳ ଚିକିତ୍ସା ପଦ୍ଧତି ଓ କିଡ଼ନୀ ଜନିତ ସମସ୍ୟା ସମ୍ପର୍କରେ ଜାଣିବା ପରେ ଆମେ ଭାବୁଛୁ ଆପଣ ଆଉ କେବେ ଏହାକୁ ଅଣଦେଖା କରିବେ ନାହିଁ। ଡାକ୍ତରଙ୍କ କହିବା ମୁତାବକ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେବେ, ଯାହାଫଳରେ ଆପଣ ସୁସ୍ଥ ରହିବେ ଏବଂ ଆପଣଙ୍କ ଉପରେ ନିର୍ଭର କରୁଥିବା ଆପଣଙ୍କ ପରିବାରର ଅନ୍ୟ ସଦସ୍ୟମାନେ ବି।